ଭାଇନା, ଆମ ଗାଁରେ ବାଲୁଙ୍କେଶ୍ୱର ମନ୍ଦିର ଆଉ ଭଗବତ ବାସୁଦେବଙ୍କର ଘର ଆଉ ଏଇ ଗାଁର ପ୍ରଗତି ହେଇପାରୁନି। ତାକୁ ନିରାକରଣ କରିବା ପାଇଁ କ'ଣ କରିବାକୁ ପଡ଼ିବ ତମ ହିସାବରେ? କ'ଣ ତମେ ଟିକେ କୁହ ଆଜି ଆମକୁ, ଆମେ ସମସ୍ତଙ୍କୁ ଛାଡ଼ିବୁ। ସର୍ବପ୍ରଥମରେ ଗ୍ରାମର ଭଗବତ ବାସୁଦେବ ଏବଂ ଆରାଧ୍ୟ ଦେବତା ବାଲୁଙ୍କେଶ୍ୱର ଦେବ ଏବଂ ବାଙ୍କେଶ୍ୱର ଦେବ ଅଛନ୍ତି। ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଗ୍ରାମର ଏକମାତ୍ର ହେଲା ଲକ୍ଷ୍ୟ ଏକତା। ଏକତା ହେଲେ, ସମସ୍ତଙ୍କର ମନର ଭାବ ଏକ ହେଲେ, ଆଜି ଯେଉଁ ଅବ୍ୟବସ୍ଥା ଉପରେ ଆଜି ବାଲୁଙ୍କେଶ୍ୱର ଦେବ, ଆଜି ବାଙ୍କେଶ୍ୱର ଦେବ, ଆଜି ଭଗବତ ବାସୁଦେବ ଯେଉଁ ଅବସ୍ଥାରେ ପଡ଼ିଛନ୍ତି, ଗାଁର ସମସ୍ତଙ୍କର ଆବାଳ ବୃଦ୍ଧ ବନିତା ଠାରୁ ପିଲା ପିଚିକା ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ସ୍ୱର ଯଦି ହେବ, ନାହିଁ, ଆଜି ଭଗବତ ବାସୁଦେବଙ୍କ ଘର ଆଜି କରିବା ବା ଭାଗବତ ପିଣ୍ଡି କରିବା, ତାଙ୍କର ଉନ୍ନତି କରିବା ବା ଯେଉଁଭଳି ପ୍ରକାର ଠାକୁରଙ୍କର ବର୍ତ୍ତମାନ ଉନ୍ନତି ଯେତେ ହେବ, ଗ୍ରାମର ସେତେ ଉନ୍ନତି। ଗ୍ରାମର ଠାକୁରଙ୍କର ଯେତେ ଅବନତି ହେବ, ଗ୍ରାମର ସେତେ କ୍ଷତି ଖରାପ ହେଇ ଚାଲିବ। ତେଣୁ ଲୋକମାନେ ବୁଝିବା ଏଇଟା ସର୍ବପ୍ରଥମେ ଦରକାର। ତେଣୁ ଭଗବତ ବାସୁଦେବ ଏବଂ ବାଲୁଙ୍କେଶ୍ୱର ଦେବ ଏବଂ ବାଙ୍କେଶ୍ୱର ଦେବ, ୟାଙ୍କର ଯେତିକି ସେମାନେ ଗ୍ରାମବାସୀ ଆବାଳ ବୃଦ୍ଧ ବନିତା ସହ ଯେତିକି ତାଙ୍କୁ ହନେଇବେ, ଯେତିକି ଚାହିଁବେ, ତାଙ୍କର ଯେତିକି ସେମାନେ ଡେଭଲପମେଣ୍ଟ କରି ଚାଲିବେ, ସେତିକି ଗାଁର ମଙ୍ଗଳ ହେଇ ହେଇ ଚାଲିବ। ଅସୁବିଧାର କୌଣସି ପ୍ରଶ୍ନ ରହିବ ନାହିଁ। ଏହା ହେଉଛି ମୁଖ୍ୟ କଥା। ଗ୍ରାମର ଏକତା ଦରକାର, ସମସ୍ତଙ୍କର ମନର ଭାବ ଏବଂ ଠାକୁରଙ୍କର କାର୍ଯ୍ୟଟା କରିବା ପାଇଁ ସମସ୍ତଙ୍କର ହେଇ ନାହିଁ, ଠାକୁରଙ୍କ କାର୍ଯ୍ୟଟା ହେଇଯାଉ, କେହି ଅବରୋଧ ନ କରିବା ପାଇଁ ବା କେହି ଅବଜେକ୍ସନ ନ କରିବା ପାଇଁ। ଆଜି ଯଦି ମାନ ମନାନ୍ତର ହିସାବରେ ହେବ, ତାହେଲେ ନା ଗାଁର ଉନ୍ନତି ହେଇପାରିବ, ନା ଠାକୁରଙ୍କର ଉନ୍ନତି ହେଇପାରିବ, ନା ଦେଶର ଉନ୍ନତି ହେଇପାରିବ। କିନ୍ତୁ ଯେଉଁଭଳି ଅବସ୍ଥାରେ ଠାକୁର ରହିଯିବେ, ସେଇଭଳି ଅବସ୍ଥାରେ। କିନ୍ତୁ ସମସ୍ତଙ୍କର ମନ ନିର୍ମଳ ସହ ରହିକିରି ଠାକୁରଙ୍କର କେମିତି ପ୍ରକାର ଅବନତି ହେବ ବା ଉନ୍ନତି ହେବ, ଭଗବତ ବାସୁଦେବଙ୍କର ଗୃହ ବା ମନ୍ଦିର ବା ବାଲୁଙ୍ଗେଶ୍ୱରଙ୍କର ମନ୍ଦିର ବା ବାଙ୍କେଶ୍ୱରଙ୍କର ମନ୍ଦିର, ସମସ୍ତଙ୍କର ମନ ଏକ ରହିଲେ ଆଜି ଠାକୁର ଉନ୍ନତି ପନ୍ଥାକୁ ଯିବେ ଏବଂ ଗ୍ରାମର ଉନ୍ନତି ହେବ। ଏହା ହିଁ ମୋର ପ୍ରଥମ କର୍ତ୍ତବ୍ୟ। ଆଜ୍ଞା ଆଜ୍ଞା।